ଆଜି ଗପଟିର ନାଁ ହେଉଛି ଡୋରେମନ୍ ଅଦୃଶ୍ୟ ତାଲା। ଗୋଟେ ଦିନ ନମିତା ଘରେ ବସି ପଢୁଥିଲା, ହେଲେ ତାହାର ପଢାରେ ବିଲକୁଲ ବି ମନ ନଥିଲା। ନମିତା ମନେ ମନେ ଭାବୁଥିଲା, ଏ ହେ, ପୁଣି ପାଠ, ମୋ ମୁଣ୍ଡ ବଥା ହଉଛି। ଡୋରେମନ୍ ଆସିଲା, କହିଲା, କଣ ହେଲା ନମିତା, ତୁମେ ପଢୁନାହ କି? ନମିତା କହିଲା, ଡୋରେମନ୍, ମୋ ମନ ନାହିଁ ପଢିବାକୁ, ମତେ କିଛି ମଜା ଜିନିଷ ଦିଅ ନା। ଡୋରେମନ୍ କହିଲା, ଠିକ ଅଛି, ଏ ନିଅ ଅଦୃଶ୍ୟ ତାଲା, ଏହା ଯେଉଁଠି ଲଗେଇବ ସେ ଜିନିଷ ଅଦୃଶ୍ୟ ହେଇଯିବ। ନମିତା ଖୁସିରେ, ଆରେ ଏଇ ତାଲା ଘର ଦ୍ୱାରରେ ଲଗେଇ ଦଉଛି, ମା ମତେ ଖୋଜି ପାରିବେ ନାହିଁ, ଏବେ ମୁଁ ଚୁପଚାପ ଘର ଛାଡି ଖେଳି ପାରିବି ବୋଲି ଭାବିଲା। ସେ ତାଲାକୁ ଘର ଦ୍ୱାରରେ ଲଗେଇ ଦେଲା, ଦ୍ୱାର ଅଦୃଶ୍ୟ ହେଇଗଲା। ନମିତା ଖୁସି ହେଲା, ସେ ଘର ଛାଡି ବାହାରେ ଖେଳିପାରିବ। କିନ୍ତୁ ହଠାତ୍ ସେ ଭୁଲିଗଲା ଯେ ଘରକୁ ଭିତରୁ ବନ୍ଦ କରିଛି। ତାଲା ଅଦୃଶ୍ୟ, ଦ୍ୱାର ମିଳୁନି। ସେ ଚିତ୍କାର କଲା, ଡୋରେମନ୍ ବଞ୍ଚା, ମୁଁ ଅଦୃଶ୍ୟ ଘର ଭିତରେ ଫସିଗଲି। ଡୋରେମନ୍ ତାର ଦୃଶ୍ୟ ଭରା ଟର୍ଚ୍ଚ ଧରି ଘରକୁ ଆଉଥରେ ସାଧାରଣ କରିଦେଲା। ଡୋରେମନ୍ କହିଲା, ମୁଁ ଜାଣିଥିଲି ତୁମେ ଏମିତି କିଛି ଖେଳ କରିବ। ନମିତା ଲଜ୍ଜିତ ହୋଇ କହିଲା, ସରି ଡୋରେମନ୍, ଆଉ କେବେ ଏମିତି ଗ୍ୟାଜେଟର ଭୁଲ ବ୍ୟବହାର କରିବି ନାହିଁ। ଡୋରେମନ୍ କହିଲା, ଗ୍ୟାଜେଟ ମଜା ପାଇଁ ନୁହଁ, ଉପକାର ପାଇଁ। ଏବେ ପଢିବାକୁ ବସ। ଏଥିରୁ ଆମେ ଶିଖିଲେ କି ଜ୍ଞାନ ଓ ବିଜ୍ଞାନ ସଠିକ ଭାବେ ବ୍ୟବହାର କରିବା ଦରକାର। ଚତୁର ହେବା ଠିକ, କିନ୍ତୁ ଦାୟିତ୍ୱପୂର୍ଣ୍ଣ ହେବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣମାନଙ୍କୁ ମୋ ଗପ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।